हेलो फ्रेंड्स, आज पढ़ा आम षष्ठ श्रेणीर विज्ञान बहीर द्वितीय अध्याय खाद्य पदार्थर परिष्करण। यही अध्यायर अभ्यास कार्य देखिबा। तो प्रथम नंबर क्वेश्चन हूँ किपर पृथक बा परिष्कार करिबा। क नंबर रही हरड़ डाली रे सुजी मिसी जाइले। तो यठार दुईट खाद्य मिसी जा हरड़ डाली और सुजी। यही सुजी मिसा हरड़ डाली को आम किपरि पृथक करिपर। तो आंसर हबो यही जो मिश्रण सुजी हरड़ डाली ताहाकु आमे चलेबा प्रणाली साहाज्यरे पृथक परिष्कार करिपरिबा। सेकेंड पॉइंट लिखिबो चाउल चालुणी। जो चाउल चालुणी रही थे ताहाकु नेई सेथिरे एही सुजी मिसा हरड़ डाली को देई चलेबा। फलरे हरड़ डाली चालुणी रे रहिजिबो ओ सुजी सब चालुणीर कणा बाट दे तल को गली पड़ो। तो यहीपर भाव आम दुईट खाद्य पदार्थ को अलग करतापर देख ख नंबर। ख नंबर रही चाउल कुंडा थी। चाउल जदि कुंडा थी आम ताकूर पृथक व परिष्कार करपर। तो आंसर हम चाउल कुंडा थी आम यह दुईट प्रणाली जथा कण कण पाछुड़ीबा ओ उड़ेबा। एही दुईट प्रणाली को व्यवहार करके चाउल को परिष्कार करिपरिबा। देख प्रथम प्रणाली जो पाछुड़ीबा प्रणाली। एही पाछुड़ीबा प्रणाली रे कुलारे चाउल को नहीं पाछुड़ीबा। फलरे चाउल रे जो मिसिक रही हालुका कुंडा सबू अलग हो। देख सेकेंड नंबर प्रणाली ताहा होची कौन उड़ेबा प्रणाली। तो यही उड़ेबा प्रणाली रे जो चाउल नहीं चाउल को कुलारे धरी ऊपर तल को धीरे धीरे ढालिबा जहाद्वारा कि पवन द्वारा से हालुका कुंडा गुड़िक उड़ी चाउल ठारु अलग हो। फलरे आम चाउल परिष्कार चाउल पाई। तापर देखिबा आम ग नंबर। अटारे चोकड़ थिले माने चोकड़ मिसा अटा जदि थिबो ताहाकु आम चोकड़ ठारु अटा को किपरि अलग करिबा बा ताहाकु परिष्कार करिबा। आंसर हबो से ही चोकड़ मिसा अटा को मध्य आमे चलेबा प्रणाली। कौ प्रणाली चलेबा प्रणाली साहाज्यरे चोकड़ ठारु अटा अलग करिपरिबा। सेकेंड पॉइंट रे लिखिबो अटा चालुणी नहीं सेथिरे चोकड़ मिसा अटा रखिबा ओ चलेबा। फलरे चालुणी रे चोकड़ सबु रहिजिबो ओ कणा बाट देई परिष्कार अटा गली पड़िबो। तो यही भाव आम अटा को चोकड़ अलग करी परिष्कार करिपरिबा। तापर देख घ नंबर। उखुड़े धान चोपा लगे उकुड़े धान चोपा लगे ताहाकु घरी किंबा हाथ से बाछवा प्रणाली द्वारा पृथक करा जाई पारिबो। से ही घरी रे खोई को नहीं हाथ साहाज्य चलेबा। फलरे धान चोपा गुड़ाक कणा बाट दे गली पड़िबो ओ परिष्कार खोई रही घरी रे रही जीवो ताहा कु नेकी पुणी अखुड़ा प्रस्तुत करा हुए। तापर देख ओ नंबर। गोलमरीच सहित पाचिला अमृतभंडा मंजी मिसी थिले आमे यहाँ किपरि पृथक बा पृथक करिपरिबा। तो आंसर हबो एही जो गोलमरीच सहित पाचिला अमृतभंडार मंजी मिश्रण को हातरे बाछिबा प्रणाली साहाज्यरे पृथक बा अलग करिहेबो। यही मिश्रण को गोलमरीच पाचिला मंजी को थालिया भली प्लेट रे रखी आमे आम हाथर आंगुली साहाज्यरे गोटे गोटे करी बाछि पृथक करी परिबा। एहीपरि भावरे आमे एही समजातीय जो मिश्रण रहिछि ताहारे को हाथरे धरी हेउथिबा पदार्थ को हाथरे बाछिबा प्रणाली द्वारा पृथक करी परिबा। तापर देख दुई नंबर क्वेश्चन। दुई नंबर क्वेश्चन कही पार्थक्य दर्शाओ। तो क नंबर रही पाछुड़ीबा ओ उड़ेबा। तो आंसर कौन हम पाछुड़ीबा कुला साहाज्यरे ओजनिया खाद्य पदार्थ को पाछुड़ा जाए जहाँफल से बड़ मानने बड़ बड़ सब कुंडा काठी कुटा आदि सब हालुका पदार्थ ओजनिया पदार्थ ठारु अलग हो जाए इहाकु पाछुड़ीबा प्रणाली कुहा जाए। तापर देखिमा आमे उड़ेबा।
ଉଡ଼େଇବା ପ୍ରଣାଳୀ କାହାକୁ କୁହାଯାଏ? କୁଲା ସାହାଯ୍ୟରେ ଓଜନିଆ ଖାଦ୍ୟ ପଦାର୍ଥକୁ ନେଇ କୁଲାକୁ ଧରି ଉପରୁ ତଳକୁ ଧୀରେ ଧୀରେ ଢାଲିଲେ ପବନ ଦ୍ୱାରା ହାଲୁକା କୁଣ୍ଡା କାଠି ପତ୍ର ଉଡ଼ି ଓଜନିଆ ଖାଦ୍ୟ ପଦାର୍ଥ ଠାରୁ ଅଲଗା ହୋଇଯାଏ। ତ ଏହି ପ୍ରଣାଳୀକୁ କୁହାଯାଏ ଉଡ଼େଇବା ପ୍ରଣାଳୀ। ତାପରେ ଉଦାହରଣ ସବୁ ଦେଖିବା, ଆମେ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଏହି ପ୍ରଣାଳୀ ଦ୍ୱାରା ପରିଷ୍କାର କରିପାରିବା। ସେଗୁଡ଼ିକ ହେଉଛି ଚାଉଳ, ବିରି, ଧାନ ଇତ୍ୟାଦି ଖାଦ୍ୟ ପଦାର୍ଥକୁ ଏହି ପ୍ରଣାଳୀ ଦ୍ୱାରା ମାନେ ପଛଡ଼ା ଯାଇଥାଏ, ପାଛୁଡ଼ିବା ପ୍ରଣାଳୀ ଦ୍ୱାରା ପରିଷ୍କାର କରାଯାଇଥାଏ। ତାପରେ ଦେଖ ଉଡ଼େଇବା, ଚାଉଳ, ଧାନ, ବିରି, ମୁଗ ଏଗୁଡ଼ିକୁ ମଧ୍ୟ ଏଠାରେ ଉଡ଼େଇବା ପ୍ରଣାଳୀ ଦ୍ୱାରା ପରିଷ୍କାର କରାଯାଏ। ତାପରେ ଦେଖ ନେକ୍ସଟ ପଏଣ୍ଟ, ଏହି ଯେଉଁ ପାଛୁଡ଼ିବା ପ୍ରଣାଳୀରେ କେବଳ କୁଲାର ବ୍ୟବହାର ହୋଇଥାଏ ବା ତାହା ସାହାଯ୍ୟରେ ଏହି ପ୍ରଣାଳୀ ସମ୍ପାଦିତ ହୋଇଥାଏ, ଓ ଏହି ଉଡ଼େଇବା ପ୍ରଣାଳୀରେ କୁଲା ତା ସହିତ ଆଜିକାଲି ବିଦ୍ୟୁତ ପଙ୍ଖାର ମଧ୍ୟ ବ୍ୟବହାର କରାଯାଉଛି। ବିଦ୍ୟୁତ ପଙ୍ଖା ବ୍ୟବହାର କରାଯାଇ ଖାଦ୍ୟ ପରିଷ୍କରଣ ବା ଏହି ପ୍ରଣାଳୀ ସମ୍ପାଦିତ ହେଉଛି। ତାପରେ ଦେଖିବା ନେକ୍ସଟ ଯେଉଁ ରହିଛି ଖ ନମ୍ବର, ଧାନ ବାଡ଼େଇବା ଓ ପେଙ୍ଗଲା ପକାଇବା, ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ। ତ ଧାନ ବାଡ଼େଇବା, ଧାନ ପାଚିବା ପରେ ବିଲରୁ ଧାନ କାଟି ଅଣାଯାଏ ଓ ତାହାକୁ ବିଡ଼ା ବାନ୍ଧି ଗଦା କରି ରଖାଯାଏ। ସେହି ଧାନ ବିଡ଼ାକୁ ହାତରେ ଧରି ଭାଡ଼ି ବା ଘୋଡ଼ିଆ, ଏହା ଦେଖ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟା ଯାଇଥାଏ, ଯାହାଫଳରେ କି ଯେଉଁ ଧାନ ଗୁଡ଼ିକ ନଡ଼ାରୁ ଧାନ ସବୁ ଭାଡ଼ି ବା ଘୋଡ଼ିଆରେ ବାଜି ତଳେ ଗଲି ପଡ଼େ ଓ ଏହିପରି ଭାବରେ ଧାନ ଅମଳ କରାଯାଇଥାଏ। ଏହି ପ୍ରକ୍ରିୟାକୁ ଧାନ ବାଡ଼େଇବା ପ୍ରକ୍ରିୟା କୁହାଯାଏ। ତାପରେ ଦେଖ ବେଙ୍ଗଲା ପକାଇବା, ବେଙ୍ଗଲା ପକାଇକି ଧାନ କିପରି ଅମଳ କରାଯାଏ ତାହା ଦେଖିବା। ତ ଧାନ ପାଚିବା ପରେ ବିଲରୁ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ ଓ ସେହି ସବୁ ପେଣ୍ଡା କଟା ହୋଇ ଆସିଥିବା ଯେଉଁ ଧାନକୁ ବେଙ୍ଗଲା ପକାଇ ତା ସାହାଯ୍ୟରେ ଧାନ ଅମଳ କରାଯାଏ। ଏହି ପ୍ରକ୍ରିୟାକୁ ବେଙ୍ଗଲା ପକାଇବା କୁହାଯାଏ। ତାପରେ ଦେଖିବା ଏହି ଧାନ ବାଡ଼େଇବା ପ୍ରକ୍ରିୟା ବା ପ୍ରଣାଳୀ ବ୍ୟବହାର କରି କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଅମଳ କରାଯାଇଥାଏ, ସେଗୁଡ଼ିକ ହେଉଛି ଧାନ, ବିରି, ମୁଗ, ଚଣା, ଏହିସବୁ ଖାଦ୍ୟ ପଦାର୍ଥକୁ ଧାନ ଏହି ବାଡ଼େଇବା ପ୍ରକ୍ରିୟା ଦ୍ୱାରା ଅମଳ କରାଯାଇଥାଏ। ତାପରେ ଦେଖ ବେଙ୍ଗଲା ପକାଇବା ଦ୍ୱାରା ମୁଗ, ବିରି, କୋଳଥ ଆଦି ବେଙ୍ଗଲା ପକାଇ ଅମଳ କରାଯାଇଥାଏ। ତାପରେ ଦେଖିବା ଆମେ ନେକ୍ସଟ ଗ ନମ୍ବର, ଅବକ୍ଷେପଣ ଓ ପରିଶ୍ରବଣ ମଧ୍ୟରେ ପାର୍ଥକ୍ୟ। ତ ଏନ୍ସର ହେଉଛି ଅବକ୍ଷେପଣ। ଅବକ୍ଷେପଣ କ'ଣ? ଦେଖ ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ ଓଜନିଆ କଠିନ ପଦାର୍ଥ ସବୁ ଧାରକ ପାତ୍ର, ତରଳ ପଦାର୍ଥ କେଉଁଠାରେ ରହିଥାଏ ନା ସେ ଧାରକ ପାତ୍ରରେ ରଖାଯାଇଥାଏ। ତ ଧାରକ ପାତ୍ରର ତଳେ ଜମି ରହେ ଓ ହାଲୁକା ସବୁ କଠିନ ପଦାର୍ଥ ସବୁ ସେହି ଧାରକ ପାତ୍ରର ଉପରେ ଭାସିଥାଏ। ତ ସେହି ଯେଉଁ ଜମି ରହିଥିବା ପ୍ରକ୍ରିୟା ମାନେ ଯେଉଁ ସବୁ କଠିନ ପଦାର୍ଥ ଜମି ରହିଲା, ତରଳ ପଦାର୍ଥର ସବୁ କଠିନ ପଦାର୍ଥ ଯାହା ଥିଲା ତାହା ଯଦି ତଳେ ଜମି ରହିଲା, ସେହି ପ୍ରକ୍ରିୟାକୁ ଅବକ୍ଷେପଣ ପ୍ରକ୍ରିୟା କୁହାଯାଏ। ଓ ପରିଶ୍ରବଣ କାହାକୁ କୁହାଯାଏ ନା ସେହି ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ ହାଲୁକା କଠିନ ପଦାର୍ଥକୁ ଯାହାକି ମାନେ ପୁଣି ଫିଲ୍ଟର ପେପର ସାହାଯ୍ୟରେ ତରଳ ପଦାର୍ଥରୁ ପୃଥକ କରିବା, ଯେଉଁ କଠିନ ପଦାର୍ଥ ଥାଏ ତାହାକୁ ଫିଲ୍ଟର ପେପରରେ ସାହାଯ୍ୟରେ ତରଳ ପଦାର୍ଥ, ଯେଉଁ ତରଳ ପଦାର୍ଥ ସବୁ ଫିଲ୍ଟର ପେପର ତଳେ ଗଳି ପଡ଼ିବ ଓ ଫିଲ୍ଟର ପେପର ଉପରେ ଯେଉଁ କଠିନ ହାଲୁକା ଅଦ୍ରବଣୀୟ ପଦାର୍ଥ ରହିଛି ତାହା ଉପରେ ରହିଯିବ। ତ ଏହିପରି ଭାବରେ ଯେଉଁ ପୃଥକ କରିବା ପ୍ରଣାଳୀକୁ କୁହାଯାଏ ପରିଶ୍ରବଣ ପ୍ରଣାଳୀ। ଉଦାହରଣ ଆମେ ନେଇପାରିବୁ କେଉଁଗୁଡ଼ିକ ଅବକ୍ଷେପଣ ପ୍ରଣାଳୀ ଦ୍ୱାରା ପରିଷ୍କାର କରିହେବ ନା ସୋରିଷ, ଜିରା, ମେଥି ଆଦିକୁ ଏହି ଅବକ୍ଷେପଣ ପଦ୍ଧତି ଦ୍ୱାରା ପରିଷ୍କାର କରାଯାଇଥାଏ। ଓ ଏ ଯେଉଁ ପରିଶ୍ରବଣ ପ୍ରଣାଳୀ ରହିଛି ତାହାକୁ ଆମେ ଛାଣିବା ପ୍ରକ୍ରିୟା ମଧ୍ୟ କହିପାରିବା।
ଏହି ଛାଡ଼ିବା ପ୍ରକ୍ରିୟା ଏକ ପରିଶ୍ରବଣ ପଦ୍ଧତି ଅଟେ। ତାପରେ ଦେଖିବା ଆମେ 3 ନମ୍ବର କୋଶ୍ଚେନ୍, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ କୁଲା। ଦେଖ କରେ ରହିଛି କୁଲା, କୁଲା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ, କେଉଁ ପ୍ରଣାଳୀ ବା କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଆମେ ପରିଷ୍କାର କରିବା ପାଇଁ କୁଲାର ବ୍ୟବହାର କରିଥାଉ, ନା ସେ ଏନ୍ସର ହେବ ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ। ଏହି ପାଛୁଡ଼ିବା ଓ ଉଡ଼େଇବା ପ୍ରଣାଳୀ ପାଇଁ ଆମେ କୁଲାର ବ୍ୟବହାର କରିଥାଉ ବା ତାହାର ଆବଶ୍ୟକ ପଡ଼ିଥାଏ। ତାପରେ ଦେଖ ଖ ନମ୍ବରରେ ରହିଛି ଚାଲୁଣି। ଚାଲୁଣି ଆମେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ପଡ଼ିଥାଏ, ତାହା ହେଉଛି ଏନ୍ସର ହେବ ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ ପାଇଁ ଚାଲୁଣିର ଆବଶ୍ୟକତା ପଡ଼ିଥାଏ। ଓ ପିଲାମାନେ ଜାଣି ରଖ କି ଚାଲୁଣି ଯେଉଁ ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ, କାହିଁକି ନା ଖାଦ୍ୟ ପଦାର୍ଥର ତାହାର ଆକାର ଅନୁସାରେ ସେଗୁଡ଼ିକର ଆକାର ମଧ୍ୟ ଭିନ୍ନ ହୋଇଥାଏ। ଯେଉଁ ଖାଦ୍ୟ ପଦାର୍ଥ ଯେତିକି ଆକାର ଅନୁସାରେ ତାହାର ସେହି ଚାଲୁଣିର ଆକାର ମଧ୍ୟ ଛୋଟ ବଡ଼, ଯାହା କଣାର ହୋଇଥାଏ ସେ କଣାର ଆକାର ଛୋଟ ବଡ଼ ହୋଇଥାଏ। ତାପରେ ଦେଖ ଗରେ ରହିଛି ଫିଲ୍ଟର ପେପର। ଫିଲ୍ଟର ପେପରକୁ ଆମେ କେଉଁଠାରେ ଆବଶ୍ୟକ ପଡ଼ିଥାଏ, କେଉଁ ପ୍ରଣାଳୀ ପାଇଁ, ନା ତାହା ହେଉଛି ପରିଶ୍ରବଣ ପ୍ରଣାଳୀ। ଏହି ପରିଶ୍ରବଣ ପ୍ରଣାଳୀ ପାଇଁ ଫିଲ୍ଟର ପେପରର ଆବଶ୍ୟକ।